କଟକ ସଦର ବ୍ଲକ କିଶୋରନଗର ଅନ୍ତର୍ଗତ ଯଶପଡ଼ା ପଞ୍ଚାୟତରେ ଆଜି ସକାଳ 7:00 ସରପଞ୍ଚ ପଦ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକାଶ ଥାଉକି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବ ଦିନ ସରପଞ୍ଚ ପ୍ରାର୍ଥିନୀଙ୍କ ମୃତ୍ୟୁ ଘଟିଥିଲା, ଫଳରେ ସରପଞ୍ଚ ପଦ ନିର୍ବାଚନ ବନ୍ଦ ରହିଥିଲା। ଆଜି 14 କୋଟି ବୁଥ୍ରେ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନେ ନିଜ ନିଜର ମତ ସାବ୍ୟସ୍ତ କରି ପଞ୍ଚାୟତ ମୁଖିଆ ବାଛିଛନ୍ତି। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଭୋଟରମାନେ ବେଶ୍ ଖୁସି ଅଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।